ନାଇଁ ଥଟାରେ ନୁହେଁ, ଆରେ ସତରେ କହୁଥିଲେ ପରା। ଜାଣିଛୁ ମତେ ଆଉ ପାଣି ଦେଲେ ଘଷି ଦେହରୁ ମଇଳା ଚଢିବାକୁ ପଡିବନି। ଆ ଭିତରେ ପଶିଗଲେ ତ ଏକାଥରକେ ଗାଧେଇକି ଶୁଖିକି ବାହାରିବ। କିରେ ଖାଲି କହିଦେଲେ କଣ ଆମେ ଜାଣିପାରିବୁ? ତା ଭିତରେ ପଶି କେମିତି ଦେହରୁ ମଇଳା ଛଡେଇ ପରିଷ୍କାର ହବୁ ଆଗ ଆମକୁ ଦେଖା। ହଉ ଦେଖ, ମୁଁ ଗାମୁଛା ବାଲ୍ଟି ଭିତରକୁ ଯିବି, ତମେ ସଫା ପାଣି ଦେଇକି ସୁଇଚ୍ ଅନ୍ କରିବ। ନଟିଆ ଭାଇ ତୁ ତ କାଇଁ ସଫା ହଉନୁ, ଖାଲି ପାଣିରେ ବସିଛୁ? କିନ୍ତୁ ମେସିନ୍ ର ୱାଶ୍ ବଟନ୍ ମାରେ। ତାଉ ତାଉ